ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ନୀତିବାଣୀ: ଭଗବାନ ଶ୍ରୀକୃଷ୍ଣ କୁହନ୍ତି, 1 ନମ୍ବର, ମନ ଭାରି ଚଞ୍ଚଳ। ଶରୀର ଗୋଟିଏ ସ୍ଥାନରେ ବସିଥିବା ବେଳେ ମନ ଯାଇ ସାରା ବ୍ରହ୍ମାଣ୍ଡ ବୁଲି ଆସିବ। 2 ନମ୍ବର, ମନକୁ ଏକାଗ୍ର କରିଦେଲେ ଶରୀର ଭିତରେ ଭଗବାନଙ୍କୁ ଦେଖିପାରିବ। 3 ନମ୍ବର, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମନକୁ ଏକାଗ୍ର କରିବା ପାଇଁ ଅଭ୍ୟାସ ଓ ବୈରାଗ୍ୟ ଭାବନା ଦରକାର। 4 ନମ୍ବର, ସେଥିପାଇଁ ମନୁଷ୍ୟକୁ ନିତ୍ୟ ସାଧନ, ସ୍ୱାଧ୍ୟାୟ, ସଂଯମ ଓ ସେବା କରି ଚାଲିଲେ ଧୀରେ ଧୀରେ ମନ ସଂଯମ ହେବ। 5 ନମ୍ବର, ସଂଯମିତ ମନ ମନୁଷ୍ୟକୁ ନେଇ ସ୍ୱର୍ଗୀୟ ଆନନ୍ଦ ଦେବ। ଅସଂଯମ ମନ ନର୍କକୁଣ୍ଡରେ ପକାଇ ଦଳାଚକଟା କରିବ। ସେଥିପାଇଁ ସାବଧାନ ରୁହନ୍ତୁ। 6 ନମ୍ବର, ସତ୍ ଆଚରଣ କରୁଥିବା ବ୍ୟକ୍ତିକୁ ସାଧୁ କୁହାଯାଏ। ନିର୍ଭୀକ, ସାହସୀ ଓ ଦୟାବାନ ବ୍ୟକ୍ତିକୁ ସନ୍ଥ କୁହାଯାଏ। 7 ନମ୍ବର, ସେମାନେ ସର୍ବଦା ଈଶ୍ୱର ଆରାଧନାରେ ବୁଡ଼ି ରୁହନ୍ତି। ସେମାନଙ୍କଠାରେ କାମକ୍ରୋଧ, ଲୋଭ, ମୋହ ଓ ଗର୍ବ ଅହଙ୍କାର ନଥାଏ। 8 ନମ୍ବର, ଆଜିକାଲି କେତେକ ଭଣ୍ଡ ବାବାଜୀ ଦେଖିବାକୁ ମିଳନ୍ତି। ସେମାନଙ୍କ ପାଖରେ ତ୍ୟାଗ କିମ୍ବା ତପସ୍ୟା ନଥାଏ। 9 ନମ୍ବର, ଲୋକଙ୍କୁ ଠକି ନିଶାପାନ କରିବାରେ ବୁଡ଼ି ରୁହନ୍ତି। 10 ନମ୍ବର, ସେମାନଙ୍କୁ ସାଧୁସନ୍ଥ ନ କହି ଭଣ୍ଡ ବାବାଜୀ କହିବା ଉଚିତ। ସେମାନଙ୍କ ଠାରୁ ଦୂରେଇ ରହିବା ଭଲ। 11 ନମ୍ବର, ସବୁଠାରୁ ବୁଦ୍ଧିମାନ କିଏ? ଯିଏକି ନିଜର ଶରୀରକୁ ସୁସ୍ଥ ସବଳ ଓ ମନକୁ ଶାନ୍ତିରେ ରଖେ। 12 ନମ୍ବର, କାରଣ ଶରୀର ଅସୁସ୍ଥ ହେଲେ ଧନହାନି ଓ ପ୍ରାଣ ପୀଡ଼ା ହୁଏ। 13 ନମ୍ବର, ମନ ଅଶାନ୍ତି ରହିଲେ କୌଣସି କାମ କରିବା ପାଇଁ ଆଗ୍ରହ ଆସେ ନାହିଁ। 14 ନମ୍ବର, ପ୍ରାକୃତିକ ନିୟମ ମାନି ଶୋଇବା, ଉଠିବା ଓ ଖାଇବା ସମୟ ଠିକ୍ ରଖିଲେ ଶରୀର ନିରୋଗ ରହିବ ଓ ମାନସିକ ଶାନ୍ତି ମିଳିବ। ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।